ବଳଭଦ୍ର ଦେବାୟ ନମଃ। ସଂକର୍ଷଣ, ଅନନ୍ତ, ଶେଷ, ଲକ୍ଷ୍ମଣ ଇତ୍ୟାଦି ରୂପରେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରିବା। ଏମିତିକି ଏଇ ମାସରେ ସେ ହେଉଛନ୍ତି ଇଷ୍ଟ। ଜଗନ୍ନାଥ ଶ୍ରୀଧର ରୂପରେ ପୂଜିତ ହେଲାବେଳେ ମହାପ୍ରଭୁ ହେଉଛନ୍ତି କୃଷିର ଦେବତା। ଏମିତିକି ତାଙ୍କରି ନୀତି ମଧ୍ୟ ପୂର୍ଣ୍ଣିମା ଦିନ ଅନ୍ତ ହୁଏ। କିନ୍ତୁ ଏ ବର୍ଷ ପୂର୍ଣ୍ଣିମାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି, କେଉଁ ଦିନ ତାଙ୍କ ଜନ୍ମ ଆମେ ପରିପାଳନ କରିବା। କଥା ଅଛି, ପ୍ରତ୍ୟେକ ନକ୍ଷତ୍ର ଗୁଡ଼ିକ ପୂର୍ଣ୍ଣିମାରେ ଯୋଗ ହେଲେ ମାସର ଅନ୍ତ ହୁଏ। ଯଥା ଶ୍ରବଣା ମକର, ଶ୍ରବଣାଯୁକ୍ତ ଶ୍ରାବଣ ମକର ତିଥି, ମକର ଶ୍ରବଣା ମକର ତତ୍ତ୍ୱରେ ମହାପ୍ରଭୁଙ୍କର ରାଶି ନକ୍ଷତ୍ର ହୁଏ। କିନ୍ତୁ ଏହା ଏ ବର୍ଷ 26 ତାରିଖ ବୁଧବାରରେ ପଡ଼ିଯାଉଛି। 27 ତାରିଖ ଦିନ ମକରରେ ଚନ୍ଦ୍ର 21 ଦିନ ଅବସ୍ଥାନ କରୁଥିବାରୁ ଏହା ପୁରପଲ୍ଲୀରେ ପରିପାଳନ କରାଯିବ। ଗମା ପର୍ବ, ରକ୍ଷାବନ୍ଧନ, ଗୋପୂଜା, ଚନ୍ଦ୍ରପୂଜା ଇତ୍ୟାଦି 27 ତାରିଖ ଗୁରୁବାରେ ଉତ୍କଳରେ ପରିପାଳନ ହେବ। ପରନ୍ତୁ ଯେହେତୁ ପରଦିନ ପୂର୍ଣ୍ଣିମା ଦଶଦଣ୍ଡ ରହୁଛି, ଏହି ହେତୁ 9:43 ପର୍ଯ୍ୟନ୍ତ ଦିବା ରହୁଥିବାରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କର ଗହ୍ମା ପର୍ବ, ରକ୍ଷାବନ୍ଧନ, ବଳଭଦ୍ର ପୂଜା, ଏମିତିକି ସୁଦର୍ଶନ ଠାକୁରଙ୍କର ଚାରି ଆଶ୍ରମ ବିଜେ, ଏସବୁ ନୀତି ଶୁକ୍ରବାରେ ପରିପାଳନ ହେବ। ପୂର୍ଣ୍ଣିମାର ଚନ୍ଦ୍ର ପୂଜା 27 ତାରିଖରେ, ପୂର୍ଣ୍ଣିମାର ଶ୍ରାଦ୍ଧ ମଧ୍ୟ 27 ତାରିଖରେ। କିନ୍ତୁ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ନୀତି 28 ତାରିଖ ଶୁକ୍ରବାର ପରିପାଳନ କରାଯିବ। ଏଥିରେ ଦ୍ୱନ୍ଦ୍ୱ ହେବାର କିଛି ମାନସିକତା ନାହିଁ। ଆମେ ସମସ୍ତେ ଜାଣିବା ଦରକାର, ମହାପ୍ରଭୁ ଜଗନ୍ନାଥଙ୍କର ନୀତି ରୀତିରେ ଉଦୟ ପର୍ବକୁ ଗ୍ରହଣ କରାଯାଏ। ପୂର୍ଣ୍ଣିମା ଦଶଦଣ୍ଡ ରହୁଥିବାରୁ, 9:43 ପର୍ଯ୍ୟନ୍ତ ରହୁଥିବାରୁ ଶୁକ୍ରବାର ଶ୍ରୀମନ୍ଦିରରେ, ଗୁରୁବାର ଗ୍ରାମାଞ୍ଚଳରେ ପୂର୍ଣ୍ଣିମା ପରିପାଳନ ହେବ। ଏଥିରେ ଆଦୌ ସନ୍ଦେହ, ଶଙ୍କା, ଶୋଚନା କରିବା ଉଚିତ ନୁହେଁ।